ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ society ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ଅଞ୍ଚଳର 10 ଜଣ ଗରିବ ଓ ଅସହାୟ ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସଭାପତି ସୁନିତା ବାଗଙ୍କ ନିର୍ଦ୍ଦେଶରେ ନିର୍ଦ୍ଦେଶକ ନମିତା ରାଉତ 10 ଜଣ ଅସହାୟ ଓ ଗରିବ ପରିବାରଙ୍କୁ ଖାଦ୍ୟ ସାମଗ୍ରୀ ଓ ରାସନ ସାମଗ୍ରୀ ସହାୟତା ଭାବେ ପ୍ରଦାନ କରିଛନ୍ତି। ଅଟା, ତେଲ, ଡାଲି ଇତ୍ୟାଦି ପ୍ରଦାନ କରି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଅସହାୟ ଓ ଗରିବଙ୍କ ମୁହଁରେ ହସ ଫୁଟେଇଛନ୍ତି। ତେବେ ପ୍ରତି ମାସରେ ମଧ୍ୟ ଅସହାୟ ପରିବାରଙ୍କୁ ସହାୟତା ପ୍ରଦାନ କରାଯାଉଥିବା ନିର୍ଦ୍ଦେଶକ ନମିତା ରାଉତ ସୂଚନା ଦେଇଛନ୍ତି। ମୁଁ ନମିତା ରାଉତ, ଲେବର ସୋସାଇଟିର ଡାଇରେକ୍ଟର ଅଛି। କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ? ଆଜିର କାର୍ଯ୍ୟଧାରା ଯେ 10 ଜଣଙ୍କୁ ଆମର ସବୁ ମାସ ଭରି ଏ ମାସରେ ବି 10 ଜଣଙ୍କୁ ଖାଦ୍ୟ ଦିଆଗଲା। ଡାଲି, ଚାଉଳ, ତେଲ, ସବୁ ମସଲା ମସଲି ସାମଗ୍ରୀ ସବୁ ଦିଆହେଲା। କେତେ ଲୋକଙ୍କୁ ଏମିତି ସାହାଯ୍ୟ କରୁଛନ୍ତି? କ'ଣ ଉଦ୍ଦେଶ୍ୟ ରଖିଛନ୍ତି ସଂସ୍ଥାର? ସଂସ୍ଥାରେ ସବୁ ହଜାର ହଜାର ଲୋକଙ୍କୁ ଏମିତି ସାହାଯ୍ୟ କରାଯାଉଛି। ସବୁ ଜିଲ୍ଲାରେ ସବୁ ପ୍ରତ୍ୟେକ ଲୋକଙ୍କୁ ବି ସାହାଯ୍ୟ କରାହେଉଛି। ଆମ ସଂସ୍ଥାର ନିୟମ ହେଲା ସବୁ ମାନେ ସବୁ ଲୋକଙ୍କୁ ଏମିତି ସାହାଯ୍ୟ କରୁଥିବୁ। ଏ ଯେଉଁ ଲୋକଙ୍କୁ କ'ଣ କ'ଣ ସବୁ ସାହାଯ୍ୟ ମିଳୁଛି ରାସନ ସାମଗ୍ରୀରେ କ'ଣ? ଅଟା, ଚାଉଳ, ଡାଲି, ତେଲ ଆଉ ସବୁ ପ୍ରକାର ମସଲା ମସଲି ସବୁ କିଛି ସାହାଯ୍ୟ କରାଯାଉଛି। ଆଗକୁ କ'ଣ ରଖିଛନ୍ତି ଉଦ୍ଦେଶ୍ୟ? ଆଗକୁ ଉଦ୍ଦେଶ୍ୟ ଅଛି ଯେ ଆମ ସୋସାଇଟି ଏମିତି ଆଗକୁ ଆଗକୁ ଯାଉଥାଉ। ଆମେ ଏମିତି ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ମାନେ ଗରିବ ଲୋକଙ୍କୁ ଏମିତି ସାହାଯ୍ୟ କରିକିନା ଆଗକୁ ଯିବୁ।